ପଢ଼େଇଥିଲା ପେପର କଟରେ ପାର୍ଟର ଡ୍ରଇଂ କରିକି ମୁଁ ଦେଖେଇଥିଲି। ଏବେ ମୁଁ ପେପର କଟରେ ତମର ଲ୍ୟାଣ୍ଡସ୍କେପ ଉପରେ କରିକି ଦେଖେଇବି ଏବଂ ତା ପାଇଁ କ'ଣ କ'ଣ ଉପକରଣ ଦରକାର ଆଗେ ତୁମକୁ ଦେଖେଇବି। ତ ପ୍ରଥମେ ହେଉଛି ତମର ହ୍ୱାଇଟ୍ ସିଟ୍ ଦରକାର, ତାପରେ ହେଉଛି ବ୍ଲାକ୍ ସିଟ୍ର ଆବଶ୍ୟକତା ଅଛି, ପେନସିଲ, ଇରେଜର, ସାର୍ପ କଟର, ସ୍କେଲ, ପ୍ଲସ୍ ତମର ଅଠା ବା ଗମ୍ ହେଲା। ଏବେ ମୁଁ ଏଇଭଳିଆ ଭାବରେ ଗୋଟେ ଲ୍ୟାଣ୍ଡସ୍କେପର ଡ୍ରଇଂ କରିଦେଇଛି ଏବଂ ତାକୁ ମୁଁ ପେପର କଟ୍ ମାଧ୍ୟମରେ ପାର୍ଟିସନ୍ କରିବି, ଯେମିତିକା ତ ମୁଁ ଦେଖେଇଦେବି ପୂର୍ବ କ୍ଲାସ୍ରେ ବାର୍ଡ଼ର। ଏବେ କେହି କାହା ସାଙ୍ଗରେ ଜଏନ୍ ହେବ ନାହିଁ। ଶୁଣ, ତମେ ଯେତେବେଳେ କାମ କରିବ ସବୁବେଳେ ଚେଷ୍ଟା କରିବ ଯେ ମୁଁ ଯାହା କରୁଛି ସେଇଟାକୁ ନେଇକି କପି କରିଦେବନି। ତମେ ଚେଷ୍ଟା କରିବ ଯେ ତମେ ଆଉ କ'ଣ ନିଜ ମନରୁ ଆଉ କ'ଣ ଆପ୍ଲାଏ କରିପାରିବ ଏବଂ କିଛି କପି ବି କରି କପି କରିକି ତମେ କାମ କରିକି ପଠେଇ ପାରିବ, ଯେଉଁଟାକି ଆଉ ଟିକେ ବେଟର ହେବ। ପେପର କଟ୍ଟା ତମର କମ୍ପ୍ଲିଟ୍ ହେଇଗଲା। ଏଇଭଳିଆ ଭାବରେ ତମେ ପେପର କଟ୍ କରିବ ଏବଂ ଗ୍ରୁପ୍ରେ